नमस्कार, लोक कल्याण कार्यक्रम को स्वागत करुच्ची मु लालमोहन। 75 वर्ष रे आम स्वाधीनता गणतंत्र 7.5 दशंधिर विकास यात्रा ग्राम सभा पंचायत रो संसद लोकमत ही सबुठु परे पूरण होउची कि लोकों का आकांक्षा सरकार को माळमाळ योजना प्रति सप्ताह गोटे सरकारी योजना को नहीं आमे लोडिबू आपण को मत सरकार फेल पास आवरेज ना एक्सलेंट आपण करिबे आकलन एहाको नै आमर विशेष कार्यक्रम लोक कल्याण। आज आम लोक कल्याण रे देखिबा अटल पेंशन योजना केबे चिंता करिसंती जेतेबेले आपणको बयस 60 टपि जाइथिबो एवं आपणको पाखरे रोजगार रो माध्यम किछि नथिबो सेतेबेले आपण केमिति चलिबे केमिति सुरक्षित रहिबा आपणको परिवार आ जदि 60 वर्ष पूर्वरु आपणको मृत्यु होए तेबे कोन हेबो आपणको परिवार रो भविष्यत व्यस्त हूँ ना आपण आपण पर एक चिंता कर देशर सरकार अटल पेंशन योजना यही योजन सामिल है आपण को मिल पेंशन केते टंका डिपॉजिट कले केते मिल पेंशन योजन सामिल होगापी कौन है दरकार योग्यता आशार यही योजनार स्थित कौन नजर पकातु यही रिपोर्ट उपर आपण वृद्धावस्था किए आपण आर्थिक दृष्टिकोण सहायक हे बयसर अपराह्नरे रोजगार नथिबा बेले पेटकु दिमुठा दाना पई व्यवस्था करिछंती त जदि देशर विकास ग्यारंटी आपण केन्द्र सरकार को देइछंती तबे केन्द्र सरकार मध्य आपणक सुरक्षार ग्यारंटी देइछंती। जब आदमी स्वस्थ और तंदुरुस्त होता है और उसके हाथ पैर ठीक से काम करते हैं तो वह भविष्य के लिए आमदनी की चिंता नहीं करना चाहता, लेकिन अब इसका भी समाधान है और वह है अटल पेंशन योजना। खास एथपे आरंभ करिसंती अटल पेंशन योजना अर्थात आपण को मिलिबो पेंशन सेतेबेले पेंशन मिलिबो जेतेबेले आपण को बयस 60 टपिबो देशर अणसंगठित श्रमिक एवं खास करी गरीब लोकों पई मोदी सरकार को एही महत्वाकांक्षी योजना जेउथरे केवल गोटी परिवार सुरक्षित हेबो नै बरं तार मृत्यु परे परिवारर अन्य सदस्य माने उपकृत होई परिबे। मैं एक प्रधान सेवक के रूप में आया हूं और इसलिए आज जो योजना लाया हूं उन नौजवानों के लिए है ताकि आप जब 60 साल के होंगे आपको कभी किसी के सहारे की जरूरत न पड़े, आपके भीतर की शक्ति हो, आपकी अपनी शक्ति हो, आप अपना गौरव के साथ बुढ़ापा भी बिता सको। अटल पेंशन योजना 2015 मसीह रे मोदी सरकार यह योजना शुभारंभ करते उद्देश्य होला ओल्ड एज इनकम सिक्योरिटी अर्थात वृद्ध बयस रोजगार रो सिक्योरिटी 18-40 वर्ष बयस मध्य भारत जेकोसी नागरिक यही योजन सामिल हो पार तेरे बैंक अकाउंट सहित आधार कार्ड लिंक हो दरकार जदि जड़े व्यक्ति 18 वर्ष बयस योजन सामिल होती तेज 1000 टाँचा पेनसन पाइबापी हेल्ले मसिक 42 टाँचा डिपोजिट करने को पड़ जदि 5000 टंका पेंशन पाइबा को चाहंती तबे मासिक 210 टंका डिपॉजिट करिवा पड़िबो। जदि आपण 40 वर्ष बयस रे ए योजना रे शामिल होचंती तबे 1000 टंका पेंशन पाइबा पई आपण को मासिक 291 टंका डिपॉजिट करिवा पड़िबो। जदि 5000 टंका पेंशन पाइबा को चाहंती तबे आपण को मासिक 1454 टंका डिपॉजिट करिवा को पड़िबो। केंद्र सरकार मध्य जने हिताधिकारी जेतिक टंका देउचंती पाखा बाकी सेतिक टंका से हिताधिकारी को देबे। अगर आपकी आवश्यकता 1000 रुपए की पेंशन है तो उसकी स्कीम है, 2000 पेंशन चाहते हो तो उसकी स्कीम है, 3000 पेंशन चाहते हो तो उसकी स्कीम है, 4000 चाहते हो तो उसकी स्कीम है, 5000 चाहते हो उसकी स्कीम है। और जून महीने से मई महीने तक का उसका टेन्योर है उसमें जुड़ने का, बचत आपको करनी है। लेकिन ये पहली बार ऐसी पेंशन स्कीम है कि सरकार उसमें गारंटी देती है और आपके पैसे कम पड़ गए तो पैसे भरने का जिम्मा सरकार लेती है। एबे आसंतु देखिबा आपण टंका डिपॉजिट करिबा परे केमिति मिलिबो पेंशन। जदि जने व्यक्ति एही योजना रे शामिल होइछंती एवं 60 वर्ष पूर्वरु तांकर मृत्यु हो जाए तबे तांकर संतान बापांको 60 वर्ष हेबा पर्यंत टंका डिपॉजिट करिबे एवं शेष तारीख पर्यंत डिपॉजिट होइतिबा समस्त पैसा पुओ किंबा नोमिनी को मिलिबो। जदि 60 वर्ष पर शामिल होइतिबा जने व्यक्ति को मृत्यु हुए तबे तांको पत्नी को पेंशन मिलिबो।
यदि उभयंक मृत्यु हुए तबे नोमिनी को मिलिबो टंका। अगर आपको उसका रिटर्न कम मिलेगा तो उसकी जिम्मेवारी सरकार लेती है और उसके कारण सामान्य गृहिणी भी ये अटल पेंशन योजना के साथ जुड़ सकती है। किसान, कभी किसान ने सोचा है कि मेरे लिए पेंशन हो सकता है? इस योजना के साथ अगर आज 18 से 40 की उम्र का किसान का बेटा जुड़ जाता है तो वो जब 60 साल का होगा अपने आप उसकी पेंशन आना शुरू हो जाएगा, एक सुरक्षा का माहौल बनेगा। और उसी माहौल को बनाने के लिए सामान्य मानवीय के जीवन में और खास करके गरीब और निम्न मध्यम वर्ग के लोग जो जीवन को एक संतोष से जीना चाहते हैं उनके लिए सरकार की योजनाएं होनी चाहिए। और इसलिए वोट की राजनीति से हट करके भी समाज में अगर शक्ति पैदा करेंगे तो शक्तिशाली समाज स्वयं गरीबी के खिलाफ लड़ाई लड़ने के लिए एक बहुत बड़ी सेना बनकर के खड़ा हो सकता है। और हमारी कोशिश यह है, हमें गरीबी के खिलाफ लड़ाई लड़ना है लेकिन उस लड़ाई लड़ने के लिए हमारे सिपाही, हम गरीबों को वो ताकत देना चाहते हैं वो स्वयं इस गरीबी के खिलाफ लड़ाई लड़ने के हमारे सिपाही बने। यदि राज्य कथा देखिबा तबे अटल पेंशन योजना को नहीं संतोषजनक खबर नहीं। केंद्रीय योजना रे बाधक साजिछि राज्य। अटल पेंशन योजना रे ओडिसा रो नैराश्यजनक स्थिति। मुख्य शासन सचिव को चिट्ठी लिखि उद्वेग प्रकाश करिछन्ति केंद्र सरकार। ए हुचि राज्यर मुख्य शासन सचिव को केन्द्र पेंशन पांठि परिचालना एवं उन्नयन प्राधिकरण कार्यालय पक्षर लेखा जाइथिबा चिट्ठी जेंथिरे लेखा जाइछि जे केन्द्र सरकार को पक्षर 2015 मे रे कार्यकारी होइथिबा अटल पेंशन योजना को त्वरान्वित करबा लागि केन्द्र सरकार गुरुत्व दैछन्ती। एहि कार्यक्रम रे देशर 3.5 कोटी अणसंगठित श्रमिक गरीबंकु जोडा जाइथिले हे एथिरे ओडिसार स्थिति नैराश्यजनक रहिछि। एहाकु किभळि बढ़ा जाइ परिबो से नै केन्द्र सरकार को पेंशन पांठि तदारख उन्नयन कर्तृपक्ष पक्षर कार्यनिर्वाही निर्देशक अनंत गोपाल दास मुख्य शासन सचिव को चिट्ठी लिखिछन्ती जेंथिरे कहुछि राज्यर विभिन्न विभाग अधीन कार्य करुवा अणसंगठित श्रमिक जपरिक अंगनवाड़ी कर्मी आशाकर्मी निर्माण श्रमिकों भली श्रेणीर कर्मचारी सामाजिक सुरक्षा लगे सामानक अटल पेंशन योजना सामिल करेन्द्र चिठी पर चेती राज्य सरकार। मुख्य शासन सचिव निर्देश क्रमे अर्थ विभाग उपसचिव सबु विभाग मुख्य को ए दिगरे पदक्षेप ग्रहण करने लगे निर्देश देती केन्द्र सरकार ए योजना गरीब लोके ओडिसारे जदि ए योजना ठीक ढंग रे राज्य सरकार लागू करंता केन्द्र सरकार बारंबार चिठी देवार सत्वे ता सत्वे भी ओडिसा सरकार नीरव दृष्टा हेकि बसिछंती ए योजना को ठीक ढंग रे कार्यकारी करबा पई तांकर अधिकारी मानकर पाखरे कोनसी प्रकार तथ्य नाही। अधिकारी मानको ए सरकार नियोजित करु नाहंती जहा फल सारा भारत बर्ष रे 3.5 कोटी रु ऊर्ध लोक सामिल होइथिबा बेले ओडिसा रे मात्र 13,23,000 लोक सामिल होइछंती से पर जानिकि दउ नाहंती काले नरेन्द्र मोदी ना कर नजर पकातु राज्य में किपर कार्यकारी होती अटल पेंशन योजना 2015 मसीह 2021 मसीह केन्द्र सरकार यह योजन 57,078 लक्ष टा दे सारी ओडिशा को 3,137 लक्ष टा 2019 रु 2021 मध्य 4,533 जन किन्नर यह योजन सामिल होती। 2019 रु 2021 मध्य देश में मोट 1,95,21,704 जन हिताधिकारी यह योजन सामिल होती। 2019 रे 68,83,373 जन 2020 रे 79,14,142 जन 2021 रे 47,24,199 जन। केवल ओडिशा कथा जदि देखा तेज 8,19,107 जन हिताधिकारी यह योजन सामिल होती। 2019 रे 2,84,084 जन 2020 रे 3,40,277 जन 2021 रे 1,94,746 जन हिताधिकारी सामिल हो सारी। तथापि अनेक हिताधिकारी अच्छा जो मैंने योजन एवं भी सामिल हो पारिना एथिरे सुविधा कौन है जो गवर्नमेंट सर्विस करते जमी पेनसन पाते आम साधारण लोक भी सेमती पेनसन पाइप बयस हो गला परे षाठी वर्ष होगापर आम 18 रु 40 वर्ष पर्यटन करूँ तप 60 वर्ष पर पेनसन आम पाइपर घर बस कि बयस कमला भी आम पेनसन पाइपर ताकि ये बहुत बहुत धन्यवाद दूसरी।
ଇଟା ବହୁତ ବଢ଼ିଆ ହେଲା ସରକାର ଯେନ୍ ଯୋଜନା କଲେ, ଆଉ ଇ ଯୋଜନା ତ ଆଗେ ନେଇଥି ଏବେ କରିଛନ୍ 2015ରୁ, ଆଉ ଇ ଯୋଜନା ଥି ଆମେ ବହୁତ ଉପକୃତ ହେମୁ ଆଉ ବାନ୍ଧମୁ, ଆରୁ 60 ବର୍ଷ ପରେ ଆମେ ବି ଭତ୍ତା ପାଇମୁ। ଗଭର୍ଣ୍ଣମେଣ୍ଟ ଚାକିରି ବାଲି ଯେନ୍ତା ପେନ୍ସନ୍ ପାଉଛନ୍, ଆମେ ବି ପେନ୍ସନ୍ ପାଇମୁ। ଏଇଟା ପ୍ରଧାନମନ୍ତ୍ରୀଙ୍କର ଏକ ଯୁଗାନ୍ତକାରୀ ଯୋଜନା, ଯାହାଦ୍ୱାରା କି ଆପଣ ଦେଖୁଥିବେ ଆଫ୍ଟର 60 ବର୍ଷ ପରେ ବାପା ମାଆ ଯେତେବେଳେ ଏକୁଟିଆ ଯାଆନ୍ତି, ଯେ କୌଣସି ପୁଅ ବି ଯଦି ନ ପଚାରେ ତାହେଲେ ସେମାନେ 5000 ଟଙ୍କା ମିନିମମ୍ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। 18 ବର୍ଷ ହୋଇସାରିଲା ପରେ ମୁଁ ଅଟଳ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହେଲି ଏବଂ ମୋର ମାସିକ ବ୍ୟାଙ୍କ ଖାତାରୁ 42 ଟଙ୍କା ଲେଖେ କଟୁଛି ଏବଂ ଏହାର ବେନିଫିଟ୍ ମୋତେ 60 ବର୍ଷ ପରେ ମିଳିବ। ମୋତେ ମାସିକ 1000 ଟଙ୍କା ଲେଖେ 60 ବର୍ଷ ପରେ ମୋ ବ୍ୟାଙ୍କ ଖାତାକୁ ଆସିବ। ପ୍ରତ୍ୟେକ ଲୋକଙ୍କ ପାଇଁ ସାମାଜିକ ନିରାପତ୍ତା ଗୋଟେ ବିଶେଷ ଆବଶ୍ୟକ ହୋଇଥାଏ। ଯେଉଁମାନେ ଚାକିରି କରୁଛନ୍ତି ବା ଅନ୍ୟାନ୍ୟ କୌଣସି ମାନେ ଅର୍ଗାନାଇଜ୍ ସେକ୍ଟରରେ ଅଛନ୍ତି ସେମାନେ ତ ପେନ୍ସନ୍ ପାଇବେ, କିନ୍ତୁ ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ଚାଷୀମାନେ ଅଛନ୍ତି, ଦୋକାନୀ ଅଛନ୍ତି ବା ଯେଉଁମାନେ ସେଲ୍ଫ ଏମ୍ପ୍ଲୟଡ଼୍ ଅଛନ୍ତି, ଯେ 18 ବର୍ଷରୁ ଆପଣ 40 ବର୍ଷ ଭିତରେ ଆପଣ ଯଦି 1000 ଟଙ୍କା ସର୍ବନିମ୍ନ ଆପଣ ଯଦି ପ୍ରିମିୟମ୍ ଜମା କରିବେ ରିଟାୟାରମେଣ୍ଟ ପରେ, ଆପଣ 5000ରୁ 10000 ଟଙ୍କା ପର୍ଯ୍ୟନ୍ତ ସୋ ପେନ୍ସନ୍ ଆପଣ ପାଇବେ 60 ବର୍ଷ ପରେ। 60 ବର୍ଷ ପରେ ଆପଣ ପେନ୍ସନ୍ ପାଇବେ ଏବଂ ଏଇ ଯୋଜନା ଯେଉଁ ହେଉଛି ଜଣେ ନିରାପତ୍ତା, ସାମାଜିକ ନିରାପତ୍ତା ବା ଆଫ୍ଟର ରିଟାୟାରମେଣ୍ଟ ବା କିଛି ଅସୁବିଧା ହୋଇଗଲା, ଏବଂ ବିଶେଷ କରି ମୁଁ ତ ଆଗ୍ରହ କରିବି ଏଇଟା ସରକାରଙ୍କ ଗୋଟେ କେନ୍ଦ୍ର ସରକାରଙ୍କର ଗୋଟେ ବହୁତ ଉଚ୍ଚାକାଂକ୍ଷୀ ଯୋଜନା ଅଟେ। ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା ଓଡ଼ିଶାରେ ଏହି ଯୋଜନାରେ ଯେତିକି ହିତାଧିକାରୀ ଏଯାଏଁ ସାମିଲ ହୋଇଛନ୍ତି ତାହା ସନ୍ତୋଷଜନକ ନୁହେଁ। ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ନିର୍ମାଣ ଶ୍ରମିକଙ୍କ ଭଳି ଅଣସଂଗଠିତ ଶ୍ରମିକଙ୍କ ସାମାଜିକ ସୁରକ୍ଷା ଦୃଷ୍ଟିକୋଣରୁ ଏହି ଯୋଜନାରେ ସାମିଲ କରିବା ଆବଶ୍ୟକ ହୋଇପଡ଼ିଛି, କିନ୍ତୁ ରାଜ୍ୟରେ ତାହା ହେଉନାହିଁ। ଏନେଇ କେନ୍ଦ୍ର ସରକାର ଉଦ୍ବେଗ ପ୍ରକାଶ କରିବା ପରେ ରାଜ୍ୟ ସରକାର ସଚେତନ ହୋଇଛନ୍ତି ସତ, କିନ୍ତୁ ଉଦ୍ଦେଶ୍ୟ ଏହା ରହିବା ଦରକାର ଆଗକୁ କିପରି ଅଧିକରୁ ଅଧିକ ଲୋକ ଏହି ଯୋଜନାରେ ଓଡ଼ିଶାରେ ସାମିଲ ହୋଇପାରିବେ, କାରଣ ଯେତିକି ସାମିଲ ହୋଇଛନ୍ତି ସେତିକି ଯଥେଷ୍ଟ ନୁହେଁ। ଅନେକ ଲୋକ ଯୋଜନାର ଲାଭ ଉଠାଇ ପାରୁନାହାନ୍ତି, ସେମିତି ଲୋକଙ୍କ ପାଖରେ ପହଞ୍ଚିବାରେ ରାଜ୍ୟ ସରକାରଙ୍କର ମଧ୍ୟ ଏକ ଗୁରୁ ଦାୟିତ୍ୱ ରହୁଛି। ତେଣୁ ଯେତିକି ଲୋକ ସାମିଲ ହୋଇଛନ୍ତି ଏହି ସଂଖ୍ୟାକୁ କିପରି ବଢ଼ାଯିବ ସେ ଦିଗରେ ରାଜ୍ୟ ସରକାର ସଜାଗ ହେବାର ସମୟ ଆସିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଓଡ଼ିଶାରେ ଯେତିକି ହିତାଧିକାରୀ ଏହି ଯୋଜନାରେ ସାମିଲ ହୋଇଛନ୍ତି ସେତିକି ସଂଖ୍ୟା ସନ୍ତୋଷଜନକ ନୁହେଁ। ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଏହି ଯୋଜନାରେ ସାମିଲ ହୋଇନାହାନ୍ତି। ଏହି ଯୋଜନାରେ ସାମିଲ ହୋଇଥିବା କିଛି ହିତାଧିକାରୀଙ୍କୁ ଆମେ ଭେଟିଥିଲୁ, ଶୁଣନ୍ତୁ କ'ଣ କହୁଛନ୍ତି ସେମାନେ ଅଟଳ ପେନ୍ସନ୍ ଯୋଜନାକୁ ନେଇ। ଅଟଳ ପେନ୍ସନ୍ ଯୋଜନା ଯେଉଁଟାକି ଆମ ମୋଦି ସରକାର ଆରମ୍ଭ କରିଥିଲେ 2015ରୁ, ଗୋଟେ ସ୍ୱଳ୍ପ ଏମାଉଣ୍ଟରେ ପ୍ରିମିୟମ୍ ଦେଇକି ଆଉ ଆପଣ ଯେଉଁ ପେନ୍ସନ୍ଟା ପାଇବେ ସେଟା ଆପଣଙ୍କୁ ଫ୍ୟୁଚର୍ ପାଇଁ ଗୋଟେ ବହୁତ ବଡ଼ ଆସିଷ୍ଟ କରିବ। ଆଉ ଯେଉଁଟାକି ଚାକିରିଆ ଲୋକମାନେ ଯେଉଁଟା ଉପଭୋଗ କରୁଥିଲେ, ଚାକିରି କରୁଥିଲେ ତାପରେ ତାଙ୍କର ଗୋଟେ ପେନ୍ସନ୍ ଯୋଜନାକୁ ଉପଭୋଗ କରୁଥିଲେ, କିନ୍ତୁ ସାଧାରଣ ଲୋକଙ୍କ ପାଖରେ ସେଇ ଯୋଜନାଟା ନଥିଲା। ମୋଦି ସରକାର ଆସିକି ଚିନ୍ତା କଲେ ଯେ ସାଧାରଣ ଲୋକ ଗୋଟେ କେମିତି ପେନ୍ସନ୍ ଭଳିଆ ଗୋଟେ ଜିନିଷ ସହାୟତା ସେ କେମିତି ପାଇପାରିବ ତା'ର ଯେତିକବେଳେ ବୃଦ୍ଧ ଅବସ୍ଥାରେ, ତେଣୁକରି ସେ 2015ରେ ଏଇ ସ୍କିମ୍ଟାକୁ ଲାଗୁ କରିଥିଲେ। ଆଉ ଯେଉଁଥିରେ କି ହିତାଧିକାରୀ ଯେଉଁମାନେ ସେମାନେ ବ୍ୟାଙ୍କକୁ ତାଙ୍କର ଏକ୍ସେପ୍ଟାନ୍ସ ଜଣାଉଥିଲେ କି ହଁ ଆମେ ଏଇ ଯୋଜନାଟା ନେବା ନାଗି ରାଜି ଅଛୁ, ତ ବ୍ୟାଙ୍କ କ'ଣ କରୁଥିଲା ନା ତାଙ୍କ ଆକାଉଣ୍ଟରେ ସେ ପଇସାଟି କାଟି ନେଇକି ତାଙ୍କୁ 40 ବର୍ଷ ପର୍ଯ୍ୟନ୍ତ ଏଇ ପଇସାଟା ତାଙ୍କୁ ଦେବାକୁ ପଡ଼ୁଥିଲା। ତା ଆରମ୍ଭ ହେଉଛି 18 ବର୍ଷରୁ ପ୍ରାୟ 18 ବର୍ଷରୁ ଆରମ୍ଭ, ଆଉ 40 ବର୍ଷ ପର୍ଯ୍ୟନ୍ତ ଏହାର ମେଚ୍ୟୁରିଟି 40 ବର୍ଷ ପର୍ଯ୍ୟନ୍ତ ଦେଉଥିଲେ। ଆଉ 40 ବର୍ଷ ଦେଇସାରିଲା ପରେ ଆପଣଙ୍କୁ ଆଉ କିଛି ପଇସା ଦେଇତେ ପଡ଼ିବନି। 60 ବର୍ଷ ଯେତିକବେଳେ ହୋଇଯିବ, ଯେମିତି ଗୋଟେ ଚାକିରିର ରିଟାୟାର୍ଡ଼ ଏଜ୍ 60 ବର୍ଷ, 60 ବର୍ଷ ଯେତିକବେଳେ ହୋଇଯିବ ଆପଣଙ୍କୁ ଗୋଟେ ଆପଣଙ୍କର ଦେଇଥିବା ପ୍ରିମିୟମ୍ ଅନୁସାରେ 1-5000 ପର୍ଯ୍ୟନ୍ତ ଗୋଟେ ଆମାଉଣ୍ଟ ମିଳିବ ସାରା ଜୀବନ ସାରା, ଯେଉଁଟାକି ଆପଣଙ୍କୁ ବୃଦ୍ଧ ଅବସ୍ଥାରେ ଗୋଟେ ବହୁତ ବଡ଼ ସହାୟକ ହେବ। ଏଥିରେ ସୁବିଧା କ'ଣ ଦିଏ, ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିଲେ ସେମାନେ ଯେମିତି ପେନ୍ସନ୍ ପାଉଥିଲେ, ଆମେ ସାଧାରଣ ଲୋକ ବି ସେମିତି ପେନ୍ସନ୍ ପାଇପାରିବୁ ବୟସ ହୋଇଗଲା ପରେ। କେତେ ବର୍ଷ ହେଲା ପରେ ପାଇବୁ? 60 ବର୍ଷ ହେଲା ପରେ ଆମେ 18-40 ବର୍ଷ ପର୍ଯ୍ୟନ୍ତ କରିବୁ, ତାପରେ 60 ବର୍ଷ ପରେ ପେନ୍ସନ୍ ଆମେ ପାଇପାରିବୁ। ଘରେ ବସିକି ବୟସ କମିଲା ପରେ ବି ଆମେ ପେନ୍ସନ୍ଟା ପାଇପାରିବୁ। ତାଙ୍କୁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ଗୋଟେ ଅଟଳ ପେନ୍ସନ୍ ଯୋଜନା କରିଛି, 824 ଲକ୍ଷ ମୋର ପ୍ରିମିୟମ୍ ଆସୁଛି, ସେଇଥିରେ ମୁଁ 5000 ଟଙ୍କା ପେନ୍ସନ୍ ପାଇଲି 60 ବର୍ଷ ପରେ। 60 ବର୍ଷ ପେମେଣ୍ଟ କରିବାକୁ ପଡ଼ିବ, ମୋର ଷ୍ଟାର୍ଟ କରିଥିଲି ମୁଁ 35 ବର୍ଷରୁ, ଆଉ 25 ବର୍ଷ ପେମେଣ୍ଟ କରିବି, ସେଇଥିରେ ମୋର 5000 ଟଙ୍କା ପେନ୍ସନ୍ ପାଇବି। ଯଦି ପେନ୍ସନ୍ ନ ଆଣୁଛି
ତାହେଲେ 8,97,000 ଟଙ୍କା ପାଇବି। ସେ ବେନିଫିସିଆରିଟା ଆପଣ ହିଁ ପାଇବେ। ନାଇଁ, ଯଦି ମୁଁ ମୋର ମୃତ୍ୟୁ ହେଇଯାଏ ତାହେଲେ ମୋର ନୋମିନି ସିଏ ପାଇବ। ଯେତେ ପ୍ରକାର ପେନ୍ସନ୍ ସ୍କିମ୍ ଅଛି ସମସ୍ତଙ୍କ ପେନ୍ସନ୍ ସ୍କିମ୍ରୁ ଏ ଅଟଳ ପେନ୍ସନ୍ ଯୋଜନା ବହୁତ ଲାଭଦାୟକ ହେଇଛି। ଦେଖନ୍ତୁ, ମୁଁ ଜଣେ ଶିକ୍ଷାବିତ, ଅଟଳ ପେନ୍ସନ୍ ଯୋଜନା ଯଦି କହିବା, ଏଇଟା କେନ୍ଦ୍ର ସରକାରଙ୍କର ଏକ ଲୋକାଭିମୁଖୀ ଯୋଜନା, ଏଥିରେ ଦ୍ୱିମତ ନାହିଁ। କେନ୍ଦ୍ର ସରକାର ଗରିବ ବା ସାଧାରଣ ବର୍ଗର ଲୋକଙ୍କ ପାଇଁ ଏ ଯୋଜନା କରିଥିଲେ। ଏଥିରେ ବୟସ ଅନୁସାରେ କିଛି ଡିପୋଜିଟ୍ ବା ଆମେ ଜମା ଯଦି କରିବା ତାହେଲେ ଏଇଟା ବାର୍ଦ୍ଧକ୍ୟ ସମୟରେ ବା ଜୀବନର ଶେଷ ସମୟରେ ନିଶ୍ଚିତ ଭାବେ ଗୋଟେ ପେନ୍ସନ୍ ରୂପେ ଆସିଥାଏ ଏବଂ ସେତେବେଳେ ଚଳିବା ପାଇଁ ଏଇଟା ବେଶ୍ ସହାୟକ ହେବା ନେଇ ଏ ଯୋଜନା କରାଯାଇଥିଲା। ଦେଖିବାକୁ ଗଲେ ଏ ଯୋଜନା ଯଦିଓ କରାଯାଇଛି କିନ୍ତୁ ବ୍ୟାପକ ପ୍ରଚାର ପ୍ରସାର ଅଭାବରୁ ଏ ଯୋଜନାରେ କାହିଁକି ଲୋକ ଏତେଟା ସାମିଲ ହୋଇଥିବାର ଆମେ କାହିଁ ଲକ୍ଷ୍ୟ କରିପାରୁନୁ। କିନ୍ତୁ ଏକ ଭଲ ଯୋଜନା, ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ଏ ଯୋଜନା ବହୁତ ଭଲ ଯୋଜନା। ୟାକୁ ଯଦି ଅଧିକ ପ୍ରଚାର ପ୍ରସାରମୁଖୀ ବ୍ୟାପକ କରାଯିବ ତୃଣମୂଳ ସ୍ତରରେ, ଲୋକମାନେ ନିଶ୍ଚିତ ଭାବେ ଲାଭ ଉପକୃତ ହେବେ ଏବଂ ଅଧିକ ଲୋକ ଏଥିରେ ସାମିଲ ହେବେ, ସେଇଟା ହିଁ ବଡ଼ କଥା। ଇଟା ବହୁତ ବଢ଼ିଆ ହେଲା, ସରକାର ଯେନ୍ ଯୋଜନା କଲେ, ଆଉ ଇ ଯୋଜନା ତ ଆଗେ ନେଇଥି ଏବେ କରିଛନ୍ 2015ରୁ, ଆଉ ଇ ଯୋଜନା ଥି ଆମେ ବହୁତ ଉପକୃତ ହେମୁ ଆଉ ବାନ୍ଧମୁ, ଆରୁ 60 ବର୍ଷ ପରେ ଆମେ ବି ଭତ୍ତା ପାଇମୁ। ଗଭର୍ଣ୍ଣମେଣ୍ଟ ଚାକିରି ବାଲି ଯେନ୍ତା ପେନ୍ସନ୍ ପାଉଛନ୍, ଆମେ ବି ପେନ୍ସନ୍ ପାଇମୁ। ପେନ୍ସନ୍ ଦ୍ୱାରା ଗୋଟେ ଜିନିଷ ଲାଭବାନ ହେବେ, 60 ବର୍ଷ ପରେ ଆପଣ 18 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଆପଣ ଡିପୋଜିଟ୍ କରିବେ ବ୍ୟାଙ୍କରେ, 60 ବର୍ଷ ପରେ ଆପଣଙ୍କୁ ସରକାର ଆପଣଙ୍କୁ ପେନ୍ସନ୍ ଲାଗୁ କରାଇବେ। ଆପଣ ଯଦି ମରି ବି ଯାଆନ୍ତି, ତା'ର ଆପଣଙ୍କୁ ପେନ୍ସନ୍ର ପରବର୍ତ୍ତୀ ଯିଏ ବି ଥିବ ତାଙ୍କୁ ବି ପେନ୍ସନ୍ ଲାଗୁ ହେବ, ତାଙ୍କ ସ୍ତ୍ରୀ ହେଉ କି ଯିଏ ହେଉଛୁ ପେନ୍ସନ୍ ଲାଗୁ ହୋଇପାରିବ। ଏଇଟା ପ୍ରଧାନମନ୍ତ୍ରୀଙ୍କର ଏକ ଯୁଗାନ୍ତକାରୀ ଯୋଜନା, ଯାହାଦ୍ୱାରା କି ଆପଣ ଦେଖୁଥିବେ ଆଫ୍ଟର 60 ବର୍ଷ ପରେ ବାପା ମାଆ ଯେତେବେଳେ ଏକୁଟିଆ ଯାଆନ୍ତି, ଯେଉଁ କୌଣସି ପୁଅ ବି ଯଦି ନ ପଚାରେ ତାହେଲେ ସେମାନେ 5,000 ଟଙ୍କା ମିନିମମ୍ 5,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ମୁଁ ଦୀର୍ଘ 2 ବର୍ଷ ହେଲା ଅଟଳ ପେନ୍ସନ୍ ଯୋଜନାରେ ନିଜକୁ ସାମିଲ କରିଛି, ଆଉ ପ୍ରତି ମାସରେ ମୋର 84 ଟଙ୍କା କଟୁଛି। କାରଣ ମୁଁ ଯେଉଁ ଅଟଳ ପେନ୍ସନ୍ ଯୋଜନାର ଯାହା ବ୍ୟବସ୍ଥା ଅଛି, ପ୍ରତି ମାସରେ ଯଦି 42 ଟଙ୍କା କଟିବ ବୋଇଲେ 60 ବର୍ଷ ପରେ ସାଧାରଣତଃ ପେନ୍ସନ୍ ଆକାରରେ 1,000 ଟଙ୍କା ମିଳେ, କିନ୍ତୁ ମୁଁ 84 ଟଙ୍କା କରିଛି, ତେଣୁ 60 ବର୍ଷ ପରେ ମୋତେ 2,000 ଟଙ୍କା ଲେଖାଏଁ ମାସିକ ପେନ୍ସନ୍ ମିଳିବ। ନାଇଁ, ଏଯାବତ୍ ତ ମୁଁ ସେଇଭଳିଆ କିଛି ବେନିଫିଟ୍ ପାଇନି, ଯେହେତୁ ମୋତେ 60 ବର୍ଷ ହେଇନି ଯେତେବେଳେ, କାରଣ ଏବେ ବନ୍ଧା ଯାଉଛି, ଯେତେବେଳେ 60 ବର୍ଷ ହେବ ସେ ସମୟରେ ଯାହା ତା'ର ବେନିଫିଟ୍ ଅଛି ସେ ବେନିଫିଟ୍ ମୋତେ ମିଳିପାରିବ। 18 ବର୍ଷ ହେଇସାରିଲା ପରେ ମୁଁ ଅଟଳ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହେଲି ଏବଂ ମୋର ମାସିକ ବ୍ୟାଙ୍କ ଖାତାରୁ 42 ଟଙ୍କା ଲେଖାଏଁ କଟୁଛି ଏବଂ ଏହାର ବେନିଫିଟ୍ ମୋତେ 60 ବର୍ଷ ପରେ ମିଳିବ। ମୋତେ ମାସିକ 1,000 ଟଙ୍କା ଲେଖାଏଁ 60 ବର୍ଷ ପରେ ମୋ ବ୍ୟାଙ୍କ ଖାତାକୁ ଆସିବ। ସର୍ବସାଧାରଣମାନଙ୍କ ପାଇଁ ଗୋଟେ ଲାଭ ହୋଇପାରିବ, ଯେଉଁମାନେ କି 60 ବର୍ଷ ପରେ ସେ ବାର୍ଦ୍ଧକ୍ୟ ଭତ୍ତା ଟାଇପ୍ର ହେଉ ବା ପେନ୍ସନ୍ ଟାଇପ୍ର ସେମାନେ ପ୍ରତିମାସ ପାଇପାରିବେ, ଯାହାକି ସେମାନଙ୍କର ବାର୍ଦ୍ଧକ୍ୟ ଅବସ୍ଥାରେ ସେଇଟା ସାହାଯ୍ୟ ହୋଇପାରିବ ଚଳିବା ପାଇଁ। ତାହେଲେ ଆପଣ ଏଥିରେ କିଛି ଅନ୍ତର୍ଭୁକ୍ତ ଅଛନ୍ତି କି ଆପଣଙ୍କ ଘରେ? ହଁ, ଆମର ପରିବାର ବର୍ଗ ଭିତରୁ ଜଣେ ଦୁଇଜଣ ବ୍ୟକ୍ତିଙ୍କର ତା ଭିତରେ ଅନ୍ତର୍ଭୁକ୍ତ ଅଛନ୍ତି। ଯେହେତୁ ସେମାନଙ୍କ 60 ବର୍ଷ ହେଇନି ତ ସେ ବିଷୟରେ ଲାଭ ପାଇନାହାନ୍ତି, ଯେତେବେଳେ 60 ବର୍ଷ ପୂରିବ ତାପରେ ସିଏ ବି ସେ ପେନ୍ସନ୍ ଯୋଜନାରେ ଉପଲବ୍ଧ ମାନେ ପାଇପାରିବେ। ମୁଁ ମଧ୍ୟ 2 ବର୍ଷ ହେଲା ବାନ୍ଧୁଛି, ମୋର ଏକାଉଣ୍ଟରୁ 46 ଟଙ୍କା କଟୁଛି ପ୍ରତି ମାସରେ, ଯାହାର ଲାଭ ମୁଁ ବର୍ତ୍ତମାନ ପାଇବିନି, କିନ୍ତୁ ମୋର ଯେତେବେଳେ ଏହାର ସମୟ ଅବଧି ପୂରଣ ହେବ 60 ବର୍ଷ ପରେ ମୁଁ ଏହାର ଲାଭ ପାଇପାରିବି। ଆଉ କେନ୍ଦ୍ର ସରକାର ଯେଉଁ ଏଇ ଯେଉଁ ପଦକ୍ଷେପଟା ନେଇଛନ୍ତି ଅଟଳ ବିହାରୀ ପେନ୍ସନ୍ ଯୋଜନାଟା, ଏଇଟା ସାଧାରଣ ଲୋକ ଗରିବ ମଧ୍ୟବିତ୍ତ ପରିବାର ଲୋକଙ୍କ ପାଇଁ ଏଇଟା ଗୋଟେ ଖୁବ୍ ସୁନ୍ଦର ପଦକ୍ଷେପ। ଆଉ ଯେଉଁମାନେ ବି ଏହାର ପାଇନାହାନ୍ତି କିମ୍ବା ଯେଉଁମାନେ ଜାଣିନାହାନ୍ତି ଅଟଳ ବିହାରୀ ପେନ୍ସନ୍ ଯୋଜନା, ସେଇଟାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚାଯିବ ସେଥିପ୍ରତି ସରକାର ପ୍ରଶାସନ ଯଦି ଦୃଷ୍ଟି ଦେବେ ତାହେଲେ ଲୋକମାନେ ଜାଣିପାରିବେ ଆଉ ଏହାର ଏଇ ପେନ୍ସନ୍ ଯୋଜନାର ଲାଭ ଉଠାଇ ପାରିବେ। କେନ୍ଦ୍ର ସରକାର ଯେନ୍ ଅଟଲ ପେନ୍ସନ୍ ଯୋଜନା କରିଛି, ତୁମେ କହିଛ? ହଁ, କରିଛେ। କେନ୍ଦ୍ର ସରକାର ଭଲ ଜିନିଷଟେ ଦେଇଛନ୍, 18-40 ବର୍ଷ ସୁବିଧା ଅଛେ, ଏଥିରେ ବହୁତ ଭଲ ବେନିଫିଟ୍ ଅଛେ। ଧନ୍ୟବାଦ କେନ୍ଦ୍ର ସରକାରକେ, ନରେନ୍ଦ୍ର ମୋଦିକେ, ଆଜ୍ଞାକେ, ନରେନ୍ଦ୍ର ମୋଦି ଆଜ୍ଞାକେ ଧନ୍ୟବାଦ ଦେଉଛେ। ହଁ, ଭଲ ଅଛେ।
ଇ ଅଟଲ ଯେନ୍ ପେନ୍ସନ୍ ଯୋଜନା ଉପରେ କହିମି ତ ବହୁତ ବଢ଼ିଆ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ବଡ଼ ବଢ଼ିଆ ସ୍କିମ୍ଟେ ଯେନ୍ଟାକି ବହୁତ ସୁନ୍ଦର ପଦକ୍ଷେପ। ଆଗ ଆପଣ ଜାଣିପାରୁଥିବେ ଯେନ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଖାଲି ପେନ୍ସନ୍ ପାଉଥିଲେ, ଇଟା 18-40 ବର୍ଷ ତକ ସମସ୍ତେ ତାଙ୍କର ଗୋଟେ ପ୍ରିମିୟମ୍ ଦେଲେ ମାସକେ ସେମାନେ ତାମାନେ ତାଙ୍କର 60 ବର୍ଷ ପରେ ତାଙ୍କୁ ଗୋଟେ ସ୍କିମ୍ ଫେସିଲିଟି ମିଳୁଛେ। ଇଟାକେ ପ୍ରଚାର ପ୍ରସାର ଟିକେ ଆଉ ଟିକେ ଅଧିକା ହେବାର କଥା, ଯେନ୍ଟାକି ଆର୍ ବେନିଫିଟ୍ ଲୋକ ପାଇପାରବେ ଆର୍ ଏହାର ଲାଭ ସମସ୍ତେ ନେବାର ଆବଶ୍ୟକତା ଅଛେ। ଯେନ୍ମାନେ ଅସଙ୍ଗଠିତ କ୍ଷେତ୍ରରେ କାମ କରୁଛନ୍, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ ହେଉଛେ, ଏବଂ 60 ବର୍ଷ ପରେ ପେନ୍ସନ୍ ଆଭେଲ୍ କରବାର୍ ଲାଗି ଅଟଲ ପେନ୍ସନ୍ ଯୋଜନା ହେଉଛି ସର୍ବୋତ୍କୃଷ୍ଟ ଗୋଟେ ସାମାଜିକ ସୁରକ୍ଷା ଯୋଜନା। ଏହାର ଫାଇଦା ସମସ୍ତେ ନେବାର ଦରକାର। ଭଲ ଯୋଜନା, ଏବଂ ଯାହାର ପ୍ରଚାର ପ୍ରସାର ଠିକ୍ ଭାବେ ହେଇପାରିନଥିବାରୁ ମୁଁ ଭାବୁଛି ଯେ ବର୍ତ୍ତମାନ ସୁଦ୍ଧା ଏ ଯେଉଁ ଅଟଳ ପେନ୍ସନ୍ ଯୋଜନା ଯେଉଁ ଅବ୍ୟବସ୍ଥିତ କ୍ଷେତ୍ରରେ ଯେଉଁ କାର୍ଯ୍ୟ କରୁଛନ୍ତି ଶ୍ରମିକମାନେ, ତା'ର ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଏବଂ ଏହାର ଯଦି ପ୍ରଚାର ପ୍ରସାର କରାଯାଆନ୍ତା ତାହେଲେ ଅବ୍ୟବସ୍ଥିତ କ୍ଷେତ୍ରରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି ଏହାର ଲାଭ ପାଆନ୍ତେ ଏବଂ ସୁବିଧା ପାଆନ୍ତେ। ଯେଉଁମାନେ ଖଟିଖିଆ ଦିନ ମଜୁରିଆ ଅଛନ୍ତି, ତେଣୁ ଏମାନେ ଯେହେତୁ ଗରିବ ଶ୍ରେଣୀର ଲୋକ, ଏମାନେ ଅଳ୍ପ ମାନେ ମାନେ ପ୍ରିମିୟମ୍ ଦେଇକରି କିଭଳି ଭଲ ମାନେ ପେନ୍ସନ୍ ପାଇପାରିବେ, 60 ବର୍ଷ ପରେ 5,000-6,000 ଟଙ୍କା ଯେଉଁ ପେନ୍ସନ୍ ପାଇପାରିବେ, ତା ପାଇଁ ଏଇଟା କେନ୍ଦ୍ର ସରକାର ଗୋଟେ ଯୋଜନା କରିଥିଲେ। ତେଣୁ ଏ ଯୋଜନା ନିଶ୍ଚିତ ଭାବରେ ଯେଉଁ ରାଜ୍ୟରେ ଚାଲିଛି, ଯେଉଁମାନଙ୍କୁ ଏ ଦାୟିତ୍ୱ ଦିଆହେଇଛି, ଯେଉଁ ଅନୁଷ୍ଠାନମାନେ ଏହାର ଦାୟିତ୍ୱ ନେଇଛନ୍ତି, ନିଶ୍ଚିତ ସେମାନେ ଏହାକୁ ସଫଳ ରୂପାୟନ କରିବା ପାଇଁ ଚେଷ୍ଟା କରିବା ଦରକାର। କିନ୍ତୁ କେଉଁଠି ନା କେଉଁଠି ତା'ର ବିଫଳ ହେଉଛି, ତେଣୁ ଏହାର ଆଡ଼ଭର୍ଟାଇଜମେଣ୍ଟ ସେହି ମାତ୍ରାରେ ହୋଇପାରୁନି। ତେଣୁ ଏହାକୁ ଭଲ ଭାବରେ ଯଦି ଆଡ଼ଭର୍ଟାଇଜମେଣ୍ଟ କରାଯିବ, ନିଶ୍ଚିତ ଏଇ ଯେଉଁ 18-40 ବର୍ଷ ପିଲା ଯେଉଁମାନେ ଖଟିଖିଆ ଯେଉଁ ଶ୍ରମିକମାନେ ଅଛନ୍ତି ସେମାନେ ଏହାର ଲାଭବାନ ହୋଇପାରିବେ ଅଳ୍ପ ପ୍ରିମିୟମ୍ ଦେଇକରି। ତେଣୁ ସରକାର, ରାଜ୍ୟ ସରକାର ମଧ୍ୟ ଏହା ପ୍ରତି ଦୃଷ୍ଟି ଦେବା ଦରକାର। ଏଇଟା ଏହାର ବେନିଫିଟ୍ଟା ବହୁତ, ଯେଉଁମାନେ ସବୁ ଅଣସଂଗଠିତ ଲେବର ଯାହାର କିଛି ନାହିଁ, ଯାହାର ଚାକିରି ନାହିଁ, ବାକି ନାହିଁ, ଯେଉଁମାନେ ସରକାରୀ ଚାକିରିଆ ନୁହନ୍ତି ସେମାନଙ୍କ ପାଇଁ ଏଇଟା ଲାଗୁ ହେଇଛି। ଏଇଟା ଗୋଟେ ବହୁତ ବଡ଼ ଜନହିତ ହିତକରେ ଏଇଟା ହେଉଛି ମାନେ ସ୍କିମ୍, ଏଣୁ ଏହାକୁ ସମସ୍ତେ ଏହାକୁ ଆଭେଲ୍ କରିବା କଥା, ସମସ୍ତେ ତାକୁ ମାନିକି ଚାଲିଲେ ସେମାନଙ୍କ ବୁଢ଼ାପଟା ବହୁତ ବଢ଼ିଆରେ କଟିଯିବ। ଏ ଅଟଲ ପେନ୍ସନ୍ ଯୋଜନାରେ 18-60 ବର୍ଷ ପର୍ଯ୍ୟନ୍ତ ଏଇଟା ସ୍କିମ୍ ଅଛି। ତାପରେ ଏଇ ଯୋଜନାରେ ବୟସ ହିସାବରେ ଯିଏ ଏନ୍ତା ପଇସା ତାମାନେ ନିଜର ଯୋଗାଇ ପାରିବେ, ସେ ପଇସାକେ ନେଇକରି 60 ବର୍ଷ ପରେ ତାଙ୍କୁ ସରକାର ହିସାବରେ ସେ କିଛିଟା ସହାୟତା ଦେବେ। ଆମର 60 ବର୍ଷ ପରେ ଯାହାଙ୍କୁ ଯେତେ ମିଳିବା କଥା ତାର ପ୍ରିମିୟମ୍ ହିସାବରେ ପଇସା କିଛି ମିଳିପାରିବା, ସେ ଘରେ ବସିକିରି ପେନ୍ସନ୍ ପାଇପାରିବେ। ଯୋଜନାଟା ଲୋକଙ୍କର ଲାଗି ବହୁତ ସୁବିଧା ଅଛି, ଯେନ୍ ଯୋଜନା କି ଆମର ଚାଷୀ ମୂଲିଆ ଲୋକମାନଙ୍କୁ, ଗରିବ ଦୁଃଖୀ ଲୋକମାନଙ୍କର ତାଙ୍କର ଲାଗି 60 ବର୍ଷରେ ଯେନ୍ତାକି ଆମର ଭତ୍ତା ହିସାବରେ ପଇସାଟା ମିଳୁଛି, ସେଇ ହିସାବରେ ପଇସାଟା ମିଳିପାରିବା। ଚାଷୀ ମୂଲିଆ ଏଇଭଳିଆ ଲୋକମାନେ ଅଛନ୍ତି, ତାଙ୍କର ଲାଗି ଏଇ ପେନ୍ସନ୍ ଯୋଜନା ଲାଗୁ କରିଛନ୍ତି ସରକାର। ଆଉ ବୟସ ଅଧିକ ହେଲେ ସେ ଘରେ ଥାଇ ଏଇ ପେନ୍ସନ୍ ଯୋଜନା ଉପଭୋଗ କରିପାରିବେ। ଦେଶରେ ବେଶ ସଫଳତାର ସହିତ ଆଗେଇ ଚାଲିଛି ଅଟଳ ପେନ୍ସନ୍ ଯୋଜନା, କିନ୍ତୁ ଓଡ଼ିଶାରେ ସ୍ଥିତି ଏତେଟା ଭଲ ନାହିଁ। ଅର୍ଥାତ୍ ଆହୁରି ଅଧିକରୁ ଅଧିକ ଲୋକଙ୍କୁ ଏହି ଯୋଜନାରେ ସାମିଲ ହେବାର ଆବଶ୍ୟକତା ରହିଛି। ପୁଣି ଆପଣଙ୍କ ସହ ଦେଖା ହେବ ଆଗାମୀ ସପ୍ତାହରେ। ଆଉ ଏକ ସରକାରୀ ଯୋଜନା ନେଇ ଆମେ ଆସିବୁ ଲୋକ କଲ୍ୟାଣ କାର୍ଯ୍ୟକ୍ରମରେ। ବିଦାୟ ଦିଅନ୍ତୁ, ନମସ୍କାର।